ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ରକୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନିଙ୍କର ମାର୍ଗୀ ଚଳନ, ଶନି ମାର୍ଗୀ ହେବାକୁ ଯାଉଛନ୍ତି 28 ନଭେମ୍ବର 2025ରୁ ଆଗାମୀ 26 ଜୁଲାଇ 2026 ପର୍ଯ୍ୟନ୍ତ ଶନିଙ୍କର ମାର୍ଗୀ ଚଳନ ହେବାକୁ ଯାଉଛି। ପୂର୍ବରୁ ଶନି ମୀନ ରାଶିରେ ରହିଥିଲେ, ବର୍ତ୍ତମାନ ମଧ୍ୟ ମୀନ ରାଶିରେ ରହିବେ। ମାତ୍ର ଶନି ପୂର୍ବରୁ ବକ୍ରାଚାର ହୋଇ ଗତି କରୁଥିଲେ ବା ଶନିଙ୍କର ଚଳନ ବକ୍ରି ଚଳନ ହେଉଥିଲା। ବକ୍ରି ଚଳନ ଏବଂ ମାର୍ଗୀ ଚଳନ ଭିତରେ ପାର୍ଥକ୍ୟ କ'ଣ ନା, ଯେତେବେଳେ ଶନି ଟିକେ ତାଙ୍କର ଚଳନର ସ୍ପିଡ଼କୁ ସ୍ଲୋ କରିଦିଅନ୍ତି, ଯେତେବେଳେ ଶନିଙ୍କର ଯେଉଁ ଚଳନ ସେ ସ୍ଲୋ ହୋଇଯାଏ ଏବଂ ଟିକେ ତାଙ୍କର ମୋମେଣ୍ଟଟା ଟିକେ ସ୍ଲୋ ହୋଇଯାଏ, ତାକୁ ଆମେ କହୁ ବକ୍ରାଚାର ବା ବକ୍ରି ଅବସ୍ଥା ବା ବକ୍ରି ଚଳନ। ଏବଂ ଶନି ଯେତେବେଳେ ସ୍ଲୋରୁ ପୁଣି ନିଜ ଗତିକୁ ଫେରିଯାଆନ୍ତି ବା ସ୍ପିଡ଼ଲି ଅନ୍ୟ ଏକ ରାଶିକୁ ଯିବା ପାଇଁ ପ୍ରଚେଷ୍ଟା କରନ୍ତି, ତାକୁ କୁହାଯାଏ ଶନିଙ୍କର ମାର୍ଗୀ ଚଳନ। ତେବେ ପୂର୍ବରୁ ଶନି ବକ୍ରାଚାର ହୋଇ ଗତି କରୁଥିଲେ ବା ଶନିଙ୍କର ଚଳନ ଯେଉଁ ଥିଲା ମେଷରାଶି ପ୍ରତି ବକ୍ରାଚାର ଥିଲା। ବର୍ତ୍ତମାନ ଶନି ମାର୍ଗୀ ହୋଇ ବା ମାର୍ଗୀ ଚଳନ ହୋଇ ମେଷରାଶି ଅଭିମୁଖେ ଯାତ୍ରା କରୁଛନ୍ତି। ତେବେ ବକ୍ରି ଅବସ୍ଥା ଏବଂ ବା ବକ୍ରି ଚଳନ ଏବଂ ଆପଣଙ୍କର ମାର୍ଗୀ ଚଳନ ମଧ୍ୟରେ ଫରକ ହେଉଛି, ଯଦି ଆମେ ପରାଶର ହରାକୁ ବିଚାର କରିବାକୁ ନେବା, ଯଦି ଆମେ ଜାତକ ପାରିଜାତକୁ ବିଚାର କରିବା, ଯଦି ଆମେ ହରା ସଂହିତାକୁ ବିଚାର କରିବା, ଜାତକ ତତ୍ତ୍ୱ ପ୍ରକାଶକୁ ବିଚାର କରିବା, ଯେଉଁଗୁଡ଼ିକ ହେଉଛି ଜ୍ୟୋତିଷଶାସ୍ତ୍ରର ସିଦ୍ଧ ପୁସ୍ତକ ବା ଋଷିମାନଙ୍କ ଦ୍ୱାରା ଲିଖିତ ପୁସ୍ତକ, ସେ ଯଦି ଆମେ ତାଙ୍କୁ ଆମେ ତର୍ଜମା କରିବା, ତାହେଲେ କୁହାଯାଏ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୁଅନ୍ତି ବା କ୍ରୁର ଗ୍ରହ ଯଦି ବକ୍ରି ହୁଅନ୍ତି, ତାହେଲେ ବକ୍ରି ସମୟରେ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଶୁଭଗ୍ରହ ବା କ୍ରୁର ଗ୍ରହ ଯଦି ଶୁଭଗ୍ରହ ବକ୍ରି ହୁଅନ୍ତି, ଶୁଭଗ୍ରହ ଗୁଡ଼ିକ ଯଦି ବକ୍ରି ହୁଅନ୍ତି, ତାହେଲେ ଶୁଭ ଫଳ ପ୍ରଦାନ କରିଥାନ୍ତି ଚଳନ ଅବସ୍ଥାରେ। ଅଶୁଭ ଗ୍ରହ ବକ୍ରି ହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଅଶୁଭ ଗ୍ରହ ଯେତେବେଳେ ମାର୍ଗୀ ହୁଅନ୍ତି, ସେତେବେଳେ ତାଙ୍କର ଯେଉଁ ପ୍ରଭାବ ଟିକେ କମିଯାଇଥାଏ ଏବଂ ତାଙ୍କର ଯେଉଁ ଆପଣଙ୍କର ଯେଉଁ ଅଶୁଭତ୍ୱ ସେ ଟିକେ ଖଣ୍ଡନ ହୋଇଥାଏ ଏବଂ କିଛିଟା ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଶନି 28 ନଭେମ୍ବର 2025ରୁ ଆଗାମୀ 26 ଜୁଲାଇ 2026 ପର୍ଯ୍ୟନ୍ତ ଯେଉଁ ମେଷ ରାଶି ପ୍ରତି ଯେଉଁ ଯାତ୍ରା କରୁଛନ୍ତି ଶନି ବା ଚଳନ ହେଉଛନ୍ତି, ମେଷ ରାଶିକୁ ଯେଉଁ ତାଙ୍କ ଯାତ୍ରା ଜାରି ରହିଛି, ସେ ଯାତ୍ରା ତାଙ୍କର ମାର୍ଗୀ ଅବସ୍ଥାକୁ ହେବ। ମୀନରେ ରହି ଶନି ମାର୍ଗୀ ଅବସ୍ଥାକୁ ଗତି କରୁଛନ୍ତି। ତେଣୁ ଏ ମାର୍ଗୀ ଅବସ୍ଥା ହେତୁ ଯଦି ଆମେ ବିଚାର କରିବା, ତାହେଲେ 12ଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନିଙ୍କର ମାର୍ଗୀ ଅବସ୍ଥା ବିଭିନ୍ନ ପ୍ରକାରର ଫଳ ପ୍ରଦାନ କରିବ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଶନିଙ୍କର ଏ ମାର୍ଗୀ ଚଳନ କିପରି ଫଳ ପ୍ରଦାନ କରିବ, ସେ ସମ୍ପର୍କରେ ଆଲୋଚନା କରିବା। ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ, ନ୍ୟାୟାଧୀଶ। ଶନି ହେଉଛନ୍ତି କର୍ମଫଳଦାତା, ଶନି ହେଉଛନ୍ତି ଦଣ୍ଡଦାତା, ଶନି ହେଉଛନ୍ତି ଆୟୁକାରକ ଗ୍ରହ, ଶନି ହେଉଛନ୍ତି ବୃତ୍ତି ବା ଜୀବିକାର ଗ୍ରହ। ଆମେମାନେ ଯେଉଁ ଜୀବିକା ଗ୍ରହଣ କରୁଛୁ, ଯେଉଁ ଜୀବିକାକୁ ନେଇ ଆମେ ବଞ୍ଚୁଛୁ, ଆମର ପେଟ ପରିବାରକୁ ପ୍ରତିପାଳିତ କରୁଛୁ ବା ପୋଷଣ କରୁଛୁ, ବା ଆମର ଆଜୀବିକା, କିଏ ବ୍ୟବସାୟ କରିପାରେ, କିଏ କର୍ମ କରିପାରେ, ବିଭିନ୍ନ ପ୍ରକାର କର୍ମ ରହିଛି, କର୍ମଣ ଗହନ ଗତି, ବିଭିନ୍ନ ପ୍ରକାର କର୍ମ ରହିଛି। ତେବେ କର୍ମ ବା ଜୀବିକା ଗ୍ରହ ହେଉଛନ୍ତି ଶନି। ଜୀବ ବୋଲି କହିଲେ ବୃହସ୍ପତିଙ୍କୁ ବୁଝାଏ, ବୃହସ୍ପତିଙ୍କ ଅନ୍ୟ ନାମ ହେଉଛି ଜୀବ, ଏବଂ ଜୀବିକା କହିଲେ ଶନିକୁ ବୁଝାଏ, କାରଣ ଜୀବିକା ବା ବୃତ୍ତି ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେଣୁ ଜୀବିକା କହିଲେ ଶନିଙ୍କର ଅନ୍ୟ ନାଁ ହେଉଛି ଜୀବିକା। କର୍କଟ ରାଶି, ଯେଉଁମାନଙ୍କର କର୍କଟ ରାଶି, ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। କର୍କଟ ରାଶିର ବ୍ୟକ୍ତିବିଶେଷ ଆତ୍ମସ୍ୱାଭିମାନୀ, ପରୋପକାରୀ, ସ୍ୱାଧୀନ ବିଚାରଧାରା ସମ୍ପନ୍ନ ଏବଂ ହେଲ୍ପଫୁଲ୍, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ପଡ଼ୋଶୀ ପ୍ରିୟ, ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି ଏବଂ ସେମାନେ ଟକେଟିଭ୍ ଏବଂ ଟିକେ ଆର୍ଗୁମେଟିଭ୍, ବେଳେବେଳେ ତାଙ୍କୁ ଯେଉଁ କଥା ପସନ୍ଦ ଲାଗେନି ଟିକେ ମୁହଁ ଉପରେ କହିଦେବେ, ରକଠକ କହିଦେବେ ବା ତର୍କ କରିବେ ଏବଂ ବିଶେଷ କରି ଏମାନେ ଜୀବନସାଥୀର ମାଇଣ୍ଡ ଷ୍ଟଡ଼ିକୁ ଭଲ ଭାବରେ ତାଙ୍କର ମାଇଣ୍ଡକୁ ମ୍ୟାଚ୍ କଲା ଭଳିଆ ମନକୁ ପଢ଼ିପାରନ୍ତି ଏବଂ ସେହି ହିସାବରେ କାର୍ଯ୍ୟ କରନ୍ତି। କିନ୍ତୁ କର୍କେ କ୍ରଟ ଗତି, ବେଳେବେଳେ ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ଜିନିଷ କିଣିବାକୁ ନେଇ, ଶାଢ଼ୀ କିଣିବାକୁ ନେଇ, କୌଣସି ଲୁଗାପଟାକୁ ନେଇ ଦୋକାନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଯିବ। ଭଲ ପାଇବା ଥିବ କିନ୍ତୁ ତା ସହିତ ମଧ୍ୟ ତର୍କ ବିତର୍କ ହେଇଯାଏ। କର୍କଟ ରାଶିର ଯେଉଁ ପୁରୁଷ ବା ମହିଳା ଏମାନଙ୍କ ପାଇଁ ଦେଖିବା, ଆପଣଙ୍କୁ ମୁଁ କହିଥିଲି ଯେ ବିଗତ ମେ ମାସ ପରଠାରୁ ଆପଣଙ୍କର ଶନି ଢେର ଆପଣ ମୁକ୍ତ ହେଇଯାଇଛନ୍ତି, ଶନି ଢାଇ ଆପଣଙ୍କ ସମାପ୍ତ ହୋଇଯାଇଛି। କିନ୍ତୁ ତଥାପି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ହେଲ୍ଥ ଇସ୍ୟୁ ରହୁଛି, ପେଟଜନିତ ସମସ୍ୟା, ପେଟରେ କୌଣସି ସର୍ଜରୀ ବା ଅସ୍ତ୍ରୋପଚାର ହେଇଛି ଆପଣଙ୍କର, କଫ, ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ମହିଳାମାନଙ୍କର ଥାଇରଏଡ଼୍, ଆପଣଙ୍କର ଗଲ୍ ବ୍ଲାଡରରେ କିଛି ଷ୍ଟୋନ୍, ୟୁଟ୍ରସ୍ ରିମୁଭ୍ ହେବା, ୟୁଟ୍ରସ୍ରେ କିଛି ଅସ୍ତ୍ରୋପଚାର ହେବା ବା କିଛି ସିଷ୍ଟ ବୃଦ୍ଧି ପାଇବା, କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ସମସ୍ୟା ସୃଷ୍ଟି ହେବା, ପାଇଲ୍ସ ବା ଅର୍ଶ ବଢ଼ିବା ବା ଏ ହେତୁକ ସର୍ଜରୀ ହେବା, ଏଭଳି କିଛି ନା କିଛି ସମସ୍ୟା, ପୁରୁଷଙ୍କର ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ଜନିତ ସମସ୍ୟା, ଏଭଳି କିଛି ନା କିଛି ସମସ୍ୟା ଦେଖାଦେଉଛି। ତେଣୁ ହେଲ୍ଥ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଭଲ ନାହିଁ। ତେବେ ଏ ଶନିଙ୍କର ମାର୍ଗୀୟ ଅବସ୍ଥା ସ୍ୱାସ୍ଥ୍ୟ ହେତୁକ ସୁଧାର ଆଣିବ, ଆପଣଙ୍କର ଆତ୍ମଦକ୍ଷତା ବଢ଼ିବ। ଯେହେତୁ ଶନିଙ୍କର ଯଦି ଆମେ ଦେଖିବା ତୃତୀୟ ଦୃଷ୍ଟି ରାଶିଠାରୁ ଲାଭ ସ୍ଥାନକୁ ପଡ଼ୁଛି, ତେଣୁ ପୂର୍ବ ଅପେକ୍ଷା କିଛିଟା ରୋଜଗାର କରିବେ, କିଛି ଲାଭ ଆସିବ, କିଛିଟା ଅନୁକୂଳ ଆପଣ ଫଳ ପ୍ରାପ୍ତି କରିବେ, ବଡ଼ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପାଇବେ। ସପ୍ତମ ଦୃଷ୍ଟି କ୍ରିଏଟିଭ୍ ହାଉସ୍ ଥାର୍ଡ଼ ହାଉସ୍କୁ ପଡ଼ୁଛି, ତେଣୁ ନିଜ ଭିତରେ ଆତ୍ମଦକ୍ଷତା ବୃଦ୍ଧି ପାଇବ ଏବଂ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ସନ୍ତାନ ସନ୍ତତିକୁ ନେଇ ଶୁଭ ଫଳ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ କିଛି ପଜିଟିଭ୍ ରେଜଲ୍ଟ ପାଇବେ। ତେବେ ଶନି ଆପଣଙ୍କ ପାଇଁ ମକର ଏବଂ କୁମ୍ଭ ସପ୍ତମ ଏବଂ ଅଷ୍ଟମର ଅଧିପତି ହୋଇଥିବାରୁ ବିଶେଷ ଭଲ ନୁହନ୍ତି। ଶନିଙ୍କ ପାଇଁ ଆପଣ ଗୋଟେ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ଆପଣ ରେଗୁଲାର ପୂଜା କରିବା ଆବଶ୍ୟକ। ସିଦ୍ଧ ଶନି ଗ୍ରହଙ୍କର ଯନ୍ତ୍ର କର୍କଟ ରାଶିର ବ୍ୟକ୍ତିବିଶେଷ ମଗାଇବାକୁ ଚାହୁଁଥିଲେ ଆମ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଆପଣଙ୍କ ଫୋନ୍ ନମ୍ବରକୁ ରିସିଭ୍ କରିବେ। ଆପଣଙ୍କ ଗୋତ୍ର, ନାମ, ରାଶି ଏବଂ ଠିକଣାକୁ ଆପଣ କୁହନ୍ତୁ, ସେ ଅନୁସାରେ ଆମେ ପ୍ରାଣ ପ୍ରତିଷ୍ଠିତ କରି ଆପଣଙ୍କୁ ଯନ୍ତ୍ର ଦେବୁ। ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଆପଣ ପୂଜା କରିବେ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ନିଶ୍ଚୟ ଦୂରୀଭୂତ ହେବ, ଆପଣମାନେ ଶୁଭଫଳ ପ୍ରାପ୍ତି କରିବେ। ତା ସହିତ ଆପଣ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।